ଗୋଟେ ବଢିଆ ୟୁଟ୍ୟୁବ ଚ୍ୟାନେଲ ଖୋଲା ହେଇଛି, ଫନି ରିଲ୍ସ। ସତ କଥା କହୁଛି, ଆପଣମାନଙ୍କ କାନ ଉଠିଲା ଦିନଠାରୁ ଏଇ ଟାଇପ୍ର ଗୀତ ଶୁଣୁନଥିବେ। ପୁରା କଣ୍ଟିନ୍ୟୁ ନୂଆ ନୂଆ ପ୍ରକାର ଗୀତ କରାଯିବ। ଯଦି ଆପଣମାନେ ସ୍ୟାଡ଼ରେ ଥିବେ ବି ଏଇ ଗୀତ ଶୁଣିଲେ ହସିବେ, ଏବଂ ସମସ୍ତେ ଗୀତକୁ ରିଲ୍ସ କରିବେ। ଯଦି ଆପଣମାନେ ହସିବାକୁ ଚାହୁଁଛନ୍ତି, ଜଲ୍ଦି ଜଲ୍ଦି ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।